ଝାରସୁଗୁଡ଼ାରେ ହେବ କୋଲ୍ ବିୟରିଂ ଟ୍ରିବ୍ୟୁନାଲ। ଏଥିପାଇଁ କୋଇଲା ମନ୍ତ୍ରଣାଳୟ ପକ୍ଷରୁ ମହାନଦୀ କୋଲ୍ଫିଲ୍ଡ ଲିମିଟେଡ୍ ବୁର୍ଲାର ଚେୟାରମ୍ୟାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ତଥା ଆଖପାଖ ଜିଲ୍ଲାର କୋଇଲା ଖଣି ଦ୍ୱାରା ବିସ୍ଥାପିତ କ୍ଷତିଗ୍ରସ୍ତ ଓ ପ୍ରଭାବିତଙ୍କ ବିଭିନ୍ନ ମାମଲାର ଶୁଣାଣି ପାଇଁ ଝାରସୁଗୁଡ଼ାରେ ଏକ କୋଲ୍ ଟ୍ରିବ୍ୟୁନାଲ୍ ଗଠନ କରିବାର ଆବଶ୍ୟକତା ରହିଛି। ତେଣୁ ଅଧିନିୟମ 1957ର 14(2) ସିବିଏଡି ଆଇନ ଅନୁସାରେ ଝାରସୁଗୁଡ଼ାରେ ନଭେମ୍ବର 2022 ଶେଷ ପର୍ଯ୍ୟନ୍ତ ଏକ ପାର୍ଟ ଟାଇମ୍ କୋଲ୍ ବିୟରିଂ ଟ୍ରିବ୍ୟୁନାଲ୍ ଗଠନ କରାଯିବ। ପାର୍ଟ ଟାଇମ୍ ଟ୍ରିବ୍ୟୁନାଲ୍ ଗଠନ ହେବା ପରେ ଟ୍ରିବ୍ୟୁନାଲ୍ର ଦାୟିତ୍ୱ ଜିଲ୍ଲା ତଥା ସେସନ୍ସ ଜଜ୍ ଝାରସୁଗୁଡ଼ାଙ୍କୁ ଏକ୍ସ ଅଫିସିଆଲ୍ ପାର୍ଟ ଟାଇମ୍ ଟ୍ରିବ୍ୟୁନାଲ୍ ଭାବରେ 2022 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟଭାର ଗ୍ରହଣ କରିବେ। କେନ୍ଦ୍ର କୋଇଲା ମନ୍ତ୍ରଣାଳୟର ଏହି ପଦକ୍ଷେପକୁ ଝାରସୁଗୁଡ଼ା ଓକିଲ ସଂଘ ସ୍ୱାଗତ କରିଛି। ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଦିନରୁ ଆମେ ଝାରସୁଗୁଡ଼ା ଓକିଲ ସଂଘ ବିଭିନ୍ନ ଫୋରମ ଥ୍ରୁରୁ ଆମର ଯେଉଁ ଆମର ସାଂସଦ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଯାଇକି ଆମେ ରିକ୍ୱେଷ୍ଟ କରୁଥିଲୁ ଯେ ଏଠି ଗୋଟେ ସିବି ଆକ୍ଟର କୋଲ୍ ବେରିଂ ଆକ୍ଟର ଗୋଟେ ପୂର୍ଣ୍ଣ ଟ୍ରିବ୍ୟୁନାଲ୍ଟେ ଦେବା କଥା ଝାରସୁଗୁଡ଼ାରୁ। ଯାହା ହଉ ସରକାର ବହୁତ ଦିନ ପରେ ଏଠି ଗୋଟେ ପାର୍ଟ ଟାଇମ୍ ଟ୍ରିବ୍ୟୁନାଲ୍ ଦେଇକି ଯେଉଁ ଉଦାହରଣ ସୃଷ୍ଟି କଲେ ସେଥିପାଇଁ ସରକାରକୁ ସାଧୁବାଦ। ଆଉ ଲୋକମାନେ ବିସ୍ଥାପିତ ହେଇକିରି ତାଙ୍କର ହକ୍ ପାଇବା ଲାଗି ବଞ୍ଚିତ ହଉଥିଲେ ଆଉ ବହୁତ ହଇରାଣ ହଉଥିଲେ। କେସ୍ ଗୁଡ଼ାକ କୋଲ୍ ଟ୍ରିବ୍ୟୁନାଲ୍ର ବିସ୍ଥାପିତ ମାନଙ୍କର କେସ୍ ଗୁଡ଼ାକ ଢେଙ୍କାନାଳ ଯିବା ଲାଗି ପଡ଼ୁଥିଲା ଲଢ଼ବାର ଲାଗି ତାଙ୍କର କେସ୍ ଆଉ ତାଙ୍କର ଅଧିକାର ପାଇବା ଲାଗି। ତ ବର୍ତ୍ତମାନ ଆମର କେନ୍ଦ୍ର ସରକାର ଝାରସୁଗୁଡ଼ାରେ ଟେମ୍ପରାରୀ କୋଲ୍ ଟ୍ରିବ୍ୟୁନାଲ୍ ଲାଗି ପରମିସନ ଦେଇଛନ୍ତି, ଯେଉଁଟାକି ବହୁତ ଦିନର ଡିମାଣ୍ଡ ଥିଲା ପବ୍ଲିକଙ୍କର ସେଇଟା ପୂର୍ଣ୍ଣ କରିଛନ୍ତି। ବରଗଡ଼ ଲୋକସଭା ସଦସ୍ୟ ସୁରେଶ ପୂଜାରୀ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପାର୍ଲିଆମେଣ୍ଟରେ ଏହି ପ୍ରସଙ୍ଗ ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ସାମୟିକ ଭାବେ ଝାରସୁଗୁଡ଼ାର ଜିଲ୍ଲା ଜଜ୍ଙ୍କୁ ଟ୍ରିବ୍ୟୁନାଲ୍ର ଜଜ୍ ଭାବେ କାର୍ଯ୍ୟ କରିବାକୁ ଏକ ପତ୍ର ମାଧ୍ୟମରେ କୋଇଲା ମନ୍ତ୍ରଣାଳୟ ପକ୍ଷରୁ ହାଇକୋର୍ଟ ରେଜିଷ୍ଟ୍ରାର ଓ ଏମ୍ସିଏଲ୍କୁ ଜଣାଇ ଦିଆଯାଇଛି ଏବଂ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଆମର ଅବିଭକ୍ତ ସମ୍ବଲପୁର ଏରିଆରୁ 50,000 ଲୋକଙ୍କର ଜମି ଅଧିଗ୍ରହଣ ସରିଛି, କିନ୍ତୁ ପ୍ରପର କମ୍ପେନ୍ସେସନ୍ ମିଳୁନି। ବହୁତ ଗୁଡ଼ିଏ ଇସ୍ୟୁ ଅଛି, ଯେହେତୁ ଢେଙ୍କାନାଳରେ କୋଲ୍ ବିୟରିଂ ଆକ୍ଟର ଟ୍ରିବ୍ୟୁନାଲ୍ଟା ଥିଲା, ସେଥିପାଇଁ ଏ ଏରିଆର ଯେହେତୁ କୋଲ୍ ଏରିଆ କୋଲ୍ ମାଇନ୍ସ ଏରିଆ ଏ ଏରିଆର ବିସ୍ଥାପିତ ଲୋକମାନେ ଗରିବ ଲୋକମାନେ ସେମାନେ ସୁଦୂର ଢେଙ୍କାନାଳକୁ ଯାଇକି ଯେଉଁ ଲଢ଼ିବାକୁ ପଡ଼ୁଥିଲା ତାଙ୍କୁ ସେଥିରୁ ସେମାନେ ତ୍ରାହି ପାଇଛନ୍ତି। ଏହି କୋର୍ଟ ଝାରସୁଗୁଡ଼ାରେ ହେଲେ ସମ୍ପୃକ୍ତ ଅଞ୍ଚଳରେ ଜମି ଅଧିଗ୍ରହଣ ସମସ୍ୟା ନେଇ ଆଉ 300 କିଲୋମିଟର ଯିବାକୁ ପଡ଼ିବ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।